ଏଠି ପୁରା ହାତୀ ଖାଇ ଯାଉଛନ୍ତି ଯେ ମଞ୍ଚାର ଶୋଇବା ହାତୀ ହାତୀ କରି ବିଲ ଧାନ ଖାଇ ଯାଉଛନ୍ତି ହଁ ସେଇପାଇଁ ଗାଁ ଯାଉଛି ରାତି ସାରା ରହିବା ଏଇ ବାଡ଼ିର ମଞ୍ଚାର ରହିବା ହାତୀ ପାଇଁ ଚାଷୀ ଉଜାଗର ପାଚିଲା ଧାନ ବାସ୍ନାରେ ମତୁଆଲା ହାତୀ ଫସଲକୁ ବଞ୍ଚାଇବାକୁ ମଞ୍ଚାରେ ଚାଷୀ ରାତିରେ ହାତୀ ସହିତ ଛକା ପଞ୍ଝା ବର୍ଷକର ଚାଷ ହେଉଛି ନା ଆଉ ଖାଇଦେବେ ଆଉ ସେଥିପାଇଁ ଡର ଲାଗୁ ଯାହା ବି ଲାଗୁ ଜଗିତ ବାଧ୍ୟ ଆଉ ଧାନ କ୍ଷେତରେ ପଶୁଛନ୍ତି ବଣୁଆ ହାତୀ ପଲ ଯେତିକି ଖାଉଛନ୍ତି ତାଠୁ ଅଧିକ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀ ରୋକିବା ପାଇଁ ବନ ବିଭାଗ କିଛି ପଦକ୍ଷେପ ନେଉନଥିବା ବେଳେ ନିଜ ଫସଲ ସୁରକ୍ଷାରେ ନିଜେ ବାହାରିଛନ୍ତି ଚାଷୀ ଅନ୍ଧାର ରାତିରେ ବିଲ ଭିତରେ ଜଳୁଛି ଆଲୁଅ ସମସ୍ତେ ହାତରେ ଟର୍ଚ୍ଚ ଧରି ଦୌଡୁଛନ୍ତି ବିଲ ଭିତରେ କାହିଁକିନା ଏକ ସଙ୍ଗେ ସମସ୍ତେ ନ ଗଲେ ହାତୀ ଆସି କିଛି ସମୟ ମଧ୍ୟରେ ମାଟିରେ ମିଶାଇଦେବ ବର୍ଷକର ପରିଶ୍ରମକୁ ମଣିଷ ହାତୀର ଏଭଳି ଲଢ଼େଇ ଦେଖିବାକୁ ମିଳିଛି ମୟୂରଭଞ୍ଜ ବୋଡ଼ାଡିହା ରେଞ୍ଜର ନଛିପୁର ଗାଁରେ ଧାନ ଗୁଡ଼ା ପାଚିଗଲାଣି ନା ସେଥିପାଇଁ ହାତୀ ଗୁଡ଼ା ବିଲକୁ ଆସୁଛନ୍ତି ପାଚିଲା ଧାନ ଖାଇବା ପାଇଁ ସେଥିପାଇଁ ଜଗିତେ ଜଗିବା ପାଇଁ ଆସୁଛୁ ରାତିରେ କେମିତି ଆଉ ଡର ଲାଗିବ ଧାନ ଗୁଡ଼ା ଖାଇଦେବେ ବର୍ଷକର ଚାଷ ହେଉଛି ନା ଆଉ ଖାଇଦେବେ ଆଉ ସେଥିପାଇଁ ଡର ଲାଗୁ କି ଯାହା ବି ଲାଗୁ ଜଗିତେ ବାଧ୍ୟ ଆଉ ଏଇ ଗଛ ଉପରେ ମଞ୍ଚାରେ ଗୋଟେ ଦଳରେ ପାଞ୍ଚଟା ଗୋଟେ ଦଳରେ ସାତଟା ଗୋଟେ ଦଳରେ ତିନିଟା ଏମିତି ଆସନ୍ତି ସେମାନଙ୍କୁ ଲାଇଟ୍ ପକାଇକି ପଥର ମାରିକି ପାଟି କରିକି ବିଲରୁ ଉଠାନ୍ତି ଏମିତିକି ଫରେଷ୍ଟ ଡିପାର୍ଟମେଣ୍ଟ ବି ଅଛନ୍ତି ସେମାନେ ବି କିଛି ବି ସାହାଯ୍ୟ ବି କରୁନାହାନ୍ତି ଶିମିଳିପାଳ ପାଦଦେଶରେ ରହିଛି ନଛିପୁର ଗ୍ରାମବାସୀଙ୍କ ପାଇଁ ଏବେ ହାତୀ ମୁହଁରୁ ନିଜ ଫସଲ ବଞ୍ଚାଇବା ଚ୍ୟାଲେଞ୍ଜ ହୋଇଯାଇଛି ଏକର ଏକ ଫସଲ ହାତୀଙ୍କ ପାଦ ତଳେ ପଡ଼ି ନଷ୍ଟ ହୋଇଯାଉଛି ଏଣୁ ସନ୍ଧ୍ୟା ହେଲେ ଘରୁ ହାତରେ ଟର୍ଚ୍ଚ ରାତି ପାଇଁ ଖାଦ୍ୟ ଚାଦର ଧରିକି ପୁରା ପରିବାର ପହଞ୍ଚିଯାଉଛନ୍ତି ନିଜ ଚାଷ ଜମି ନିକଟରେ ସନ୍ଧ୍ୟା ହେବା କ୍ଷଣି ରାତି ରହଣୀସ୍ଥଳରେ ଲଗାଯାଉଛି ନିଆଁ ସନ୍ଧ୍ୟାରୁ ରାତି ତମାମ ଏହି ନିଆଁ ଜଳିବ ଏହାପରେ ଚାଷୀ ଉଠି ଯାଉଛନ୍ତି ଗଛ ଉପରେ ତିଆରି କରିଥିବା ମଞ୍ଚା ଉପରକୁ ଜଙ୍ଗଲରୁ ହାତୀପଲ ଧାନ ଖାଇବାକୁ ଆସିଲେ ମଞ୍ଚାରେ ଥିବା ଚାଷୀମାନେ ଟିଣ ବାଡ଼େଇବା ସହ ହାତୀ ମୁହଁକୁ ଟର୍ଚ୍ଚ ଲାଇଟ୍ ପକାଉଛନ୍ତି ଫଳରେ ହାତୀପଲ ପୁଣି ଜଙ୍ଗଲକୁ ଫେରିଯାଆନ୍ତି ହାତୀ ହାତୀ କରି ବିଲ ଧାନ ଖାଇ ଦେଉଛନ୍ତି ହଁ ସେଇପାଇଁ ଗାଁ ଯାଉଛି ରାତି ସାରା ରହିବା ଏଇ ବାଡ଼ିର ମଞ୍ଚାରେ ରହିବା ଏଇ ଦୁଇଟା ଲୋକ ରହିବା ଆଉ ଏଠି ଦୁଇଟା ଲୋକ ସେଠି ଦୁଇଟା ଲୋକ ଏରକମ ରହିବେ ଆଉ ହାତୀ ଆସୁଛନ୍ତି ଗୋଟେ ଦଳ ସାତଟା ଆସୁଛନ୍ତି ଗୋଟେ ଦଳ ତିନିଟା ଆସୁଛନ୍ତି ଗୋଟେ ଦଳ ଦୁଇଟା ଆସୁଛନ୍ତି ଗୋଟେ ଦଳ ପାଞ୍ଚଟା ଆସୁଛନ୍ତି ହାତୀ ସେଇ ଛୁଆମାନେ ଆସିବେ ଗୋଡ଼େଇବେ ଲାଇଟ୍ ମାରିବେ ପଥର ମାରିବେ ବହୁତ ଅସୁବିଧା ଏତେ ଡାକିବ କିଛି ଶୁଣିବେ ନା ସେ ଆସିବେ ନାହିଁ ସେ ଦିନ ଉପରେ ଆସିବେ ଏଇଠି ଦେଖିଥିବା କରି ପଳେଇବେ ନିଜ ଫସଲର ସୁରକ୍ଷା ପାଇଁ ବର୍ଷର ଚାରି ମାସ ମଞ୍ଚରେ ରହିବାକୁ ପଡ଼େ ଦିନରେ ପେଟ ପୋଷିବା ପାଇଁ ସଂଘର୍ଷ ଆଉ ରାତି ହେଲେ ଫସଲ ବଞ୍ଚାଇବାକୁ ଆଖିର ନିଦ ହଜାଇବାକୁ ପଡ଼ୁଛି ହେଲେ ବନ ବିଭାଗ ଏହି ଗ୍ରାମବାସୀଙ୍କ ଚାଷ ବଞ୍ଚାଇବା ପାଇଁ ହାତୀ ଘୋଡ଼ାଇବାକୁ ବନ ବିଭାଗ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ ଏଠି ପୁରା ହାତୀ ଖାଇ ଯାଉଛନ୍ତି ଯେ ମଞ୍ଚାର ଶୋଇବା ଗୋଟେରେ ଆସୁଛନ୍ତି ପାଞ୍ଚଟା ଗୋଟେରେ ଆସୁଛନ୍ତି ଦୁଇଟା ଦନ୍ତା ହାତୀ ଆଉ ଗୋଟେରେ ଆଉ ଦଳେ ଆସୁଛନ୍ତି ସାତଟା ରାତି ଦଶଟା ନଅଟା ପାଞ୍ଚଟା ଏଇଟା କ'ଣ ମାଣ୍ଡି ବି ଦେବେ ଖାଇ ବି ଦେବେ ସବୁ ଆଉ ଘରକୁ ଡାକିବା ଆସ ଆସ ଖାଇଗଲେ ହାତୀ ଆସ ଆସ ଖାଇଗଲେ ହାତୀ କହିନେ ଗାଁବାଲା ଲୋକ ଆସିବେ ଆସିନେ ସବୁ ଗୁଡ଼ାନ୍ତି ଶିଲ ପଥର ମାରିକି ଉଠାନ୍ତି ବିଲରୁ ଦିନରେ ନିଜ ପେଟ ପାଟଣା ପାଇଁ ସଂଘର୍ଷ ଆଉ ରାତି ହେଲେ ନିଜ କଷ୍ଟ ଉପାର୍ଜିତ ଫସଲକୁ ରକ୍ଷା ପାଇଁ ହାତୀଙ୍କ ସହିତ ଛକାପଞ୍ଝା ନଛିପୁରବାସୀ ଏହାକୁ ଗଜରାଜଙ୍କ କୋପ କହିବେ ନା ବନ ବିଭାଗର ସ୍ଥାଣୁତା ତାକୁ ନେଇ ଦ୍ୱନ୍ଦ୍ୱରେ ଉଦଳରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।